ଆଜି ପ୍ରବଳ ଛେଚିବ ଏଗାର ଜିଲ୍ଲାକୁ ସତର୍କ ସୂଚନା। ନଅରେ ଆଉ ଏକ ଲଘୁଚାପ, ଦଶରେ ନେବ ଡିପ୍ରେସନର ରୂପ। ଆସନ୍ତା ଏଗାରରୁ ତେର ଯାଏଁ ବର୍ଷା। ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀ ଫେରି ଆସିବାକୁ ପରାମର୍ଶ। ଚିକିତ୍ସା ନକରାଇ ଗର୍ଭବତୀଙ୍କୁ ଫେରାଇ ଦେଲା ମେଡିକାଲ। ଚାଲି ଚାଲି ଆସୁଥିବା ବେଳେ ରାସ୍ତାରେ ପ୍ରସବ କଲେ ମହିଳା। କିଛି ସମୟ ମଧ୍ୟରେ ଚାଲିଗଲା ଶିଶୁର ଜୀବନ। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଆସିଲା ଅଭାବନୀୟ ଘଟଣା। ରାଜାଙ୍କ ମୁହଁରେ ତୁଣ୍ଡି ନିଜ ନିର୍ବାଚନ ଆଠଗଡ଼। ଗରୁଡ଼ ଝାଟିଆ ସମବାୟ ମହାସ୍କାମରେ ଭାଇଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ ବାଲେଶ୍ୱରରେ ଚାଷୀଙ୍କ ନାଁରେ ଲୁଟିନେଲେ ପାଞ୍ଚ କୋଟି। ବିହାର ନିର୍ବାଚନ ପାଇଁ ଏନ୍ଡିଏରେ ଆସନ ବୁଝାମଣା। ସବୁଠୁ ଅଧିକ 121 ଆସନରେ ନିର୍ବାଚନ ଲଢ଼ିବ ବିଜେପି। ଜେଡିୟୁକୁ 115 ଆସନ। ଏବଂ ଆଇପିଏଲ୍ ମହାସମର 20ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 57 ରନ୍ରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ସେପଟେ ଆଜି କୋଲକାତାକୁ ଭେଟିବ ଚେନ୍ନାଇ। ଆବୁଧାବିର ଶେଖ୍ ଜାୟେଦ୍ ଷ୍ଟାଡିୟମ୍ରେ ଖେଳାଯିବ ମ୍ୟାଚ୍।